ଛେଳି ଚୋରି କରିବାକୁ ଯାଇ ଲୁଟେରା ହଟହଟ। ଘଟଣାସ୍ଥଳରେ ଦୁଇ ବାଇକ୍, ଗୋଟିଏ ଏୟାରଗନ୍ ଏବଂ ତିନିଗୋଟି ମୋବାଇଲ୍ ଛାଡ଼ି ପାଞ୍ଚ ଦୁର୍ବୃତ୍ତ ଫେରାର। ଘଟଣାଟି ଘଟିଛି ସଗଡ଼ା ପଞ୍ଚାୟତ ଅନ୍ତର୍ଗତ ପୋଇରମାଲ ଗାଁରେ। ଗତକାଲି ରାତିରେ ପାଞ୍ଚ ଛେଳି ଚୋର ଅର୍ଜୁନ ମହାଲିଙ୍କ ଛେଳି ଚୋରି କରି ଫେରାର ମରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଫଳରେ ଛେଳି ସହ ତାଙ୍କ ବାଇକ୍, ମୋବାଇଲ୍ ଏବଂ ଏୟାରଗନ୍ ଛାଡ଼ି ନଦୀ ପାର ହୋଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଭବାନୀପାଟଣା ସଦର ଥାନା ପୁଲିସ୍ ପହଞ୍ଚ ତଦନ୍ତ ଆରମ୍ଭ କରିଛି। ନୂଆଖାଇ ପାଇଁ ଛେଳି ଚୋରି କରୁଥିବା ଆଶଙ୍କା କରାଯାଉଛି। ପୂର୍ବରୁ ମଧ୍ୟ ଗାଁରୁ ନୂଆଖାଇ ସମୟରେ ଛେଳି ଚୋର ଚୋରି କରିଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ଅର୍ଜୁନ ମହାଲିକ ଛେଳି ଚୋରି ନଉଥିଲେ ଆଜ୍ଞା, ତାପରେ ଛୁରୀ ଗୋଟେ ବାହାର କଲୁ ଆର ମୋବାଇଲ ତିନିଟା ଛାଡ଼ିକରି ବାହାର ଭାଗଲେ ଆର ଇୟାରଗନ୍ ଗୋଟେ ଆର ପ୍ୟାଣ୍ଟ ସାର୍ଟ ଆଜ୍ଞା। ଆମେ ଇନୁ ଚୋରି କରି ଭାଗୁଥିଲେ ତ ମେଞ୍ଚା ଧରିକରି ଭାଗୁଥିଲେ ଯେ ଆମେ ଖେଦି ନେଲୁ, କୁଦା ନେଲୁ, କୁଦା ନେଲାକେ ସେମାନେ ମେଞ୍ଚାକେ ଛାଡ଼ି ଦେଇକରି ପଳେଇଲେ ପଳେଇଲାକେ ତାପରେ ପିଛା ପିଛା ଖେଦଲାକେ ନ ବାହାର ହଉଥିଲେ ନା ପ୍ୟାଣ୍ଟ ସାର୍ଟ ନକୁଥିଲେ ନା ଆର ଖେଟେଲୁ ଯେ ଭାଗୁଥିଲୁ। ହଁ ଆଗରୁ ହେଇଛି ଆଜ୍ଞା, ମେଲଚା ନେଇଯାଇଛନ୍ ଆଜ୍ଞା, ବଡ଼ ମେଲଚା ଗୋଟେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।